ସକାଶେ ଆଜି ମୋ ଝିଅର ଜୀବନଟା ଚାଲିଗଲା। ମାମା ଲୋ ମୁଁ ଏଠି ରହିବିନି, ମୋତେ ନେଇଯା ମାମା। ଲୋ ତୋର କ'ଣ ହେଇଛି? ମୋ ଶାଶୁ ନଣଦ ସମସ୍ତେ ମିଶିକି ମୋ ମୁଣ୍ଡଟାକୁ ଫଟେଇ ଦେଇଛନ୍ତି। ହଉ କାନ୍ଦେନି, ତୋତେ ଆଉ ଥରେ ବାଡ଼ିକି ତୋ ମୁଣ୍ଡ ଫଟେଇଛନ୍ତି? ମାମା ଲୋ ମୁଁ ମୂଲ ଲାଗି ପେଟ ପୋଷି ପଛକେ ମୋତେ ତୁ ଏଇ ଘରୁ ନେଇଯାଲୋ ମାମା। ହଉ କାନ୍ଦେନି, ବାପା ଆସନ୍ତୁ ତମ ଘରକୁ ଆମେ ଯିବୁ। ହଉ ଫୋନ ରଖେ। ଚାଇଲେ ଟିକେ ଝିଅ ଘରକୁ ଯିବା। ସେ ଜ୍ୱାଇଁ କ'ଣ ଝିଅକୁ ବାଡ଼େଇକି ତା ମୁଣ୍ଡ ଫଟେଇ ଦେଇଛନ୍ତି ତା ଶାଶୁ ଘର। ଆଲୋ 15 ବର୍ଷ ହେଲା ଝିଅର ବାହାଘର ହେଲାଣି, ସେ ଘରେ ଶାନ୍ତି ବୋଲି ଟିକେ ନାହିଁ। ଛି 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 ଛି। ହଉ ଚାଲ ଟିକେ ଝିଅ ଘରକୁ ଯିବା, ତାଙ୍କୁ ଟିକେ ବୁଝାସୁଝା କରିକି ଆସିବା। ଆଲୋ ମାସକୁ ଝିଅର ଘରେ 10-15 ଥର ଗଣ୍ଡଗୋଳ ଲାଗୁଛନ୍ତି। କେତେ କାହାକୁ ଯାଇକି ବୁଝେଇକି ଆସିବା? ସେ ଘରକୁ ଯିବାକୁ ମୋତେ ଲାଜ ଲାଗୁଛି। ଝିଅ ଜନ୍ମ କରିଛ, ସବୁ କଥା ସହିବାକୁ ପଡ଼ିବ। ହଉ ଚାଲ ଟିକେ। ଆଲୋ ଝିଅ ଜନ୍ମ କରିଛେ, ଦେଲେ ନାରୀ ହେଲେ ପାରି। ଆଉ ଆମେ ଯାଇକି ତାଙ୍କ ଘରକୁ କ'ଣ କରିବା? ଝିଅ ବାପ ଘରୁ ବାହା ହୋଇ ଶାଶୁଘର ଗଲା ପରେ ବାପା ମା ମୁଣ୍ଡରୁ ବୋଝ ହାଲକା ହେଇଯାଏ। ଆଉ ତାଙ୍କ କଥାରେ ମୁଣ୍ଡ ପୂରେଇକି ଆମର କିଛି ଲାଭ ନାହିଁ। ଏ ଭାତ ମୁଠାଟେ ବାଢ଼େବ, ଭୋକ କଲାଣି, ଖାଇବି। ଫୋନ କିଏ କରିଛି ନେଲ? ହ୍ୟାଲୋ ମଉସା ନମସ୍କାର, ମୁଁ ସାନୁ କହୁଛି। ହଁ ରେ ବାପା, କ'ଣ କହୁଛୁ କହ। ମଉସା ତମ ଝିଅକୁ ତାଙ୍କ ଶାଶୁଘର ଲୋକମାନେ ବାଡ଼େଇକି ମାରି ଦେଇଛନ୍ତି, ତମେ ଶୀଘ୍ର ଆସ। ହଁ ମଉସା ମୁଁ ସତ କହୁଛି, ତମେ ଶୀଘ୍ର ଆସ। ତମ ଝିଅକୁ ପୋଡ଼ି ଦେବା ପାଇଁ କଥାବାର୍ତ୍ତା ହେଉଛନ୍ତି। ଏଇଠି ଶୁଣ ମଉସା, ମୁଁ ତମକୁ ଫୋନ କରିଛି ବୋଲି ମୋ ନା ତମେ କାହାକୁ କିଛି କହିବନି। ହଉ ମଉସା ମୁଁ ଫୋନ ରଖୁଛି। କ'ଣ ହେଇଛି ବା? କିଏ ଫୋନ କରିଥିଲା? ଆଲୋ ଆମ ଝିଅକୁ ବାଡ଼େଇ ମାରିଦେଲେ ଲୋ। ଝିଅର ଗାଁରୁ ଜଣେ ଲୋକ ଫୋନ କରିଥିଲା। କ'ଣ କହିଲ? ମୋ ଝିଅକୁ ବାଡ଼େଇ ମାରିଦେଲେ? ମୁଁ କ'ଣ କରିବି ଲୋ ଭଗବାନ। ହଁ ଲୋ, ରାକ୍ଷସ ମାନେ ଆମ ଝିଅକୁ ପିଟି ମାରିଦେଲେ ଲୋ। ମୋ ଝିଅ ଆଜି ତମରି ସେକାଶେ ମଲା ଲୋ। ହଁ ଲୋ, ମୋ ସକାଶେ ଆଜି ମୋ ଝିଅର ଜୀବନଟା ଚାଲିଗଲା। ହେ ବାପା ମା ମାନେ, ଆଜି ମୁଁ ମୋ ଝିଅର କଥା ଶୁଣି ପାରିଲିନି ବୋଲି ମୋ ଝିଅର ଜୀବନଟା ଚାଲିଗଲା। ହେ ବାପା ମା ମାନେ, ଆପଣମାନେ ବଞ୍ଚିଥିଲା ପର୍ଯ୍ୟନ୍ତ ଝିଅର ସୁଖ ଦୁଃଖରେ ଠିଆ ହୁଅନ୍ତୁ।